ସୁଷମା ଅପା ଘରେ ସମସ୍ତଙ୍କ ମୁହଁ ଶୁଖିଲା, କାରଣ ଆଶା ଥିଲା ଦୁଇଟା ଝିଅ ଜନ୍ମ ହେଲା ପରେ ଏଥର ଅପାର ଗୋଟେ ପୁଅଟେ ହବ ଆଉ ତାର ନାଁ ରଖିବେ କାଳିଆ। କିନ୍ତୁ ଜନ୍ମ ହେଇଥିଲା ସୁଭଦ୍ରା। ଶୁଣିଥିଲି ଅପାର ଘର ଲୋକ କହିବାର, ଏ ଝିଅଟା କାହିଁ ଜନ୍ମ ହେଲା କେଜାଣି, ଅଲକ୍ଷଣୀଟା ମରିଯାଆନ୍ତା କି। ତାପରେ ଅପାର ଚାଷୀ ବନ୍ଦି ଘର, ଦିଟା ଝିଅ ଅଛନ୍ତି। ଜଣଙ୍କ ବୟସ ହଉଛି 18 ବର୍ଷ ଆଉ ଜଣଙ୍କର ହଉଛି 12 ବର୍ଷ। ସେମାନେ ପାଠ ସାଠ ପଢିବେ, ପୁଣି ତାଙ୍କର ବାହାଘର ଅଛି, କେତେ ପଇସା ଖର୍ଚ୍ଚ ହବ କହିଲେ? ସେଥିପାଇଁ ପିଲାଦିନୁ ସୁଭଦ୍ରା ବହୁତ ଅବହେଳିତ। ଖାଲି ପାଦରେ ସ୍କୁଲ ଯାଏ, ଗାଈ ଗୋରୁ ଚରାଏ, ଚାଷବାସରେ ପୁରା ମୂଲିଆ ଭଳି କାମ କରେ। ତାର ପିଲାଦିନ ବୋଧେ ସେ ବଡ଼ ଦି ଭଉଣୀଙ୍କର ରଫୁମରା ଫ୍ରକ୍ ପିନ୍ଧିକି ହିଁ ଯାଇଥିବ। ଆଜି ଆମ ଗାଁରେ ଥିଲା ବନ୍ଧୁ ମିଳନ ଭୋଜି। ଦେଖିଲି ଗୋଟେ ଝିଅଟେ ଡାଲା ଅଟୋରେ ଆସି ସେ କ୍ଷୀର, ପନିର ଆଉ ଦହି ଦେଇକି ଗଲା। ବୁଝିବାରୁ ଜାଣିଲି ଏ ହଉଛି ସେଇ ସୁଭଦ୍ରା। ସେ କାଳେ ଗୋଟେ ଡାଏରୀ ଫାର୍ମ ଖୋଲିଛି, ମିଲ୍କ ପ୍ରଡକ୍ଟ ବନଉଛି ଆଉ ତାର ଏ କମ୍ପାନୀ ଯୋଗୁଁ 40ଟାରୁ ଉପରେ ପରିବାରରେ ଦି ଓଳି ଚୁଲି ଜଳୁଛି। ସେ ସିନା ଝିଅର ଶରୀରଟେ ପାଇଛି, କିନ୍ତୁ ସାଜିଛି ଏତେ ପରିବାରର କୁଳନନ୍ଦନ। ସେ ଦେଇପାରୁଛି ଲୋକଙ୍କ ପେଟକୁ ଦାନା, ଦେହକୁ କପଡ଼ା ଆଉ ତାଙ୍କ ପିଲା ଛୁଆଙ୍କ ପାଇଁ ପଢ଼ା ଖର୍ଚ୍ଚ। ଅପାର ବୋଧେ ସେଦିନ ପୁଅଟେ ହେଇଥିଲେ ଅପାର ଘର ଲୋକ ବହୁତ ଖୁସି ହେଇଥାନ୍ତେ, କିନ୍ତୁ ସନ୍ଦେହ ସେ ପୁଅ ଆଜି ଏତେ ଲୋକଙ୍କର ପରିବାରର ଖୁସିର କାରଣ ହେଇପାରିଥାନ୍ତା ନା ନାହିଁ।